ନମସ୍କାର, study plus morality tutor channel ତରଫରୁ ମୁଁ ଶ୍ରୀ ରାମକୃଷ୍ଣ ସାହୁ ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଆଉ ଏକ ସୁନ୍ଦର କାହାଣୀ, ବହୁତ ଆକର୍ଷଣୀୟ କାହାଣୀ, କିଛି ନୂଆ କଥା ଶିଖିଲା ଭଳିଆ କାହାଣୀ। ତେଣୁ ଆଉ ଡେରି ନକରି ବର୍ତ୍ତମାନ କାହାଣୀଟି ଆରମ୍ଭ କରିବା। ବିଜୟ ନାମକ ଜଣେ ବାଳକଟିଏ ଥିଲା। ସେ ପାଠପଢ଼ାରେ ବହୁତ ଭଲ ଥିଲେ। ଏପରିକି MBBS pass କରି ସରକାରୀ ଡାକ୍ତରଟିଏ ମଧ୍ୟ ହେଲେ। ଭାରତରେ ସେ ବହୁତ ନାଁ କମେଇଲେ। ଇତି ଅବସରରେ ଆମେରିକାରୁ ମଧ୍ୟ ତାଙ୍କୁ ଏକ ଅଫର ଆସିଲା ଯେ ସେ ଯଦି ଆମେରିକାରେ ରହି ଡାକ୍ତରୀ ସେବା କରିବେ, ତାହେଲେ ତାଙ୍କୁ ଅଧିକ ଅର୍ଥ ମିଳିବ। ଏହାର ସୁଯୋଗ ନେଇ ସେ ଆମେରିକା ଗଲେ ଏବଂ ସେଠାରେ ମଧ୍ୟ ଏକ ଭଲ ଡକ୍ଟର ଭାବରେ ପରିଚିତ ହେଲେ। ତାଙ୍କୁ ସମସ୍ତ ଆମେରିକାବାସୀ ମଧ୍ୟ ଜାଣିଗଲେ। ଏମିତି କିଛି ବର୍ଷ ଚାଲିଗଲା। ତାଙ୍କର ମଧ୍ୟ ସେଠାରେ ଅନେକ ବନ୍ଧୁ ତିଆରି ହେଲେ। ନୂଆ ପୁରୁଣା ସାଙ୍ଗ ବନ୍ଧୁ ଇତ୍ୟାଦି ସୃଷ୍ଟି ହେଲେ, ତିଆରି ହେଲେ। ଇତି ଅବସରରେ ତାଙ୍କର ଜଣେ ଭଲ ସାଙ୍ଗଟିଏ ମଧ୍ୟ ସେଠାରେ ହେଲା। ସେଇ ସାଙ୍ଗ ଜଣଙ୍କ ନାମ ହେଉଛି ଲୁଇସ୍। ଏମିତି ଲୁଇସ୍ ସହିତ ସେ ମିଶାମିଶି କରିଥାନ୍ତି। ଲୁଇସ୍ ମଧ୍ୟ ସେଠାରେ ଜଣେ ବଡ଼ ଡାକ୍ତର। ସେ ସେଠାରେ ବହୁତ ପ୍ରସିଦ୍ଧ ହୋଇଥାନ୍ତି। ତାଙ୍କୁ ସମସ୍ତ ଆମେରିକାବାସୀ ମଧ୍ୟ ଜାଣିଥାନ୍ତି। ତାଙ୍କର ସେବା, ବ୍ୟବହାର, ମନୋଭାବ ସମସ୍ତ ଆମେରିକୀୟଙ୍କୁ ପ୍ରଭାବିତ କରିଥାଏ। ବିଜୟଙ୍କର ମଧ୍ୟ ଆଚାର ବ୍ୟବହାର, କଥାବାର୍ତ୍ତା, ସେବା ସମସ୍ତଙ୍କୁ ସେଠାରେ ପ୍ରଭାବିତ କଲା। ସେଠାରେ ମଧ୍ୟ ସେ ଦୁଇ ଜଣ ପୁରସ୍କାର ମଧ୍ୟ ପାଇଲେ। ଦ୍ୱିତୀୟ ଅବସରରେ ଦିନେ ଲୁଇସ୍ ବିଜୟଙ୍କୁ ପଚାରିଲେ, ହେ ସାଙ୍ଗ, ତୁମେ ତ ଭାରତରେ ରହୁଥିଲ, ନିଜ ଦେଶରେ ରହୁଥିଲ, ଏଠାରେ ମଧ୍ୟ କିଛି ବର୍ଷ ରହିଲ। ମୁଁ ତତେ ଏବେ ଗୋଟିଏ ପ୍ରଶ୍ନ ପଚାରିବି। ପ୍ରଶ୍ନଟି ହେଉଛି ଯେ ଭାରତ ଓ ଆମେରିକା ମଧ୍ୟରେ ପାର୍ଥକ୍ୟ କ'ଣ? ଏହାର ଉତ୍ତରରେ ବିଜୟ କହିଲେ ଯେ ଭାରତରେ ବହୁତ ଗୁଡ଼ାଏ ଲୋକ ବାସ କରନ୍ତି, ଆମେରିକାରେ କିନ୍ତୁ ଅଳ୍ପ ଲୋକ ବାସ କରନ୍ତି। ଭାରତରେ ଯେତିକି ଦର୍ଶନୀୟ ସ୍ଥାନ ଅଛି, ଆମେରିକାରେ ତା ଠାରୁ ଅଧିକ ଦର୍ଶନୀୟ ସ୍ଥାନ ଅଛି। ଭାରତର ଅଧିକାଂଶ ଜାଗା ଅପରିଷ୍କାର ହୋଇଥିଲା ବେଳେ ଆମେରିକାର ଅଧିକାଂଶ ଜାଗା ପରିଷ୍କାର ହୋଇଥାଏ। ଭାରତରେ ଅନେକ ନୀଚମନା ଶ୍ରେଣୀର ଲୋକ ଅଛନ୍ତି, କିନ୍ତୁ ଆମେରିକାରେ ସେଭଳି ନୀଚମନା ଶ୍ରେଣୀର ଲୋକ ନଥାନ୍ତି। ଏଇଭଳି ବିଜୟ ଅନେକ ଗୁଡ଼ିଏ କଥା କହିଯାଉଥାଏ। ତାପରେ ଲୁଇସ୍ କହିଲେ, ବିଜୟ, ନା ନା, ସେମିତି କିଛି କଥା ନୁହେଁ। ମୁଁ ଏହାର ଉତ୍ତର ହେଉଛି ଅଲଗା, କିନ୍ତୁ ତୁ ସେ ଉତ୍ତର ଜାଣିନାହୁଁ। ତୁ ଗୋଟିଏ କାମ କର, ଦିନେ ସାଣ୍ଡେରେ ଆମ ଘରକୁ ଆସିବୁ, ମୁଁ ତୋତେ ତାର ଉତ୍ତର କହିଦେବି। ବିଜୟ ମଧ୍ୟ ବହୁତ ଉତ୍ସାହର ସହିତ ସେଦିନ ନିଜ ଘରକୁ ଫେରିଗଲା। ଏମିତି ସାଣ୍ଡେ ଆସିଗଲା। ବିଜୟ ମଧ୍ୟ ଯାଇ ଲୁଇସ୍ଙ୍କ ଘରେ ପହଞ୍ଚିଲା। ଖିଆପିଆ କଲେ। ତାପରେ ରାସ୍ତାରେ ଚାଲି ଚାଲି ଯାଉଛନ୍ତି, ହଠାତ୍ ପଛରୁ ଯେଉଁ ଡାକ ଶୁଭିଲା, ହାଇ ଲୁଇସ୍, ତୁମେ କୁଆଡ଼େ ଯାଉଛ? ବହୁତ ଦିନ ହେଲା ତୁମ ସହିତ ଦେଖା ହୋଇନାହିଁ। ତାପରେ ବିଜୟ ଓ ଲୁଇସ୍ ପଛକୁ ଘୁରି ଦେଖିଲେ, ଜଣେ 50ରୁ 55 ବର୍ଷ ବୟସର ବୃଦ୍ଧ ଲୋକ, ଯିଏକି ବିଲରେ ତଳି ରୁଆଉଛନ୍ତି, ସେ ଛିଡ଼ା ହୋଇ ଲୁଇସ୍କୁ ଡାକୁଛନ୍ତି। ତାପରେ ବିଜୟ ଲୁଇସ୍କୁ ପଚାରିଲେ, ଲୁଇସ୍, ଇଏ କୃଷକ ଜଣକ କାହିଁକି ତୁମକୁ ତୁମ ନାଁ ଧରି ଡାକିଲା? ତାପରେ ଲୁଇସ୍ କହିଲେ, ହେ ସାଙ୍ଗ, ସେ ହେଉଛି କୃଷକ ନୁହେଁ, ସେ ଜଣେ ଅଧ୍ୟାପକ, ଆମେରିକାର ବଡ଼ ବିଶ୍ୱବିଦ୍ୟାଳୟର ଜଣେ ଅଧ୍ୟାପକ। ସେ ହେଉଛନ୍ତି ମୋର ଗୁରୁଦେବ। ଏଥିପାଇଁ ସେ ମୋର ମୋତେ ମୋର ନାମ ଧରି ଡାକିଲେ। ଏବଂ ସେ ଆଜି ଏଠି ଚାଷ କାମ କରୁଛନ୍ତି କାହିଁକି ଜାଣିଛୁ? କାରଣ ଆଜି ହେଉଛି ରବିବାର। ତେଣୁ ସେ ରବିବାରରେ ଘରେ ବସିବା କ'ଣ କରିବେ? ତେଣୁ ସେ ଚାଷ କାମ କରୁଛନ୍ତି। ତାପରେ ଦୁଇ ଜଣ ସେଇ ଅଧ୍ୟାପକଙ୍କ ପାଖକୁ ଗଲେ, ତାଙ୍କୁ ପ୍ରଣାମ ଜଣାଇଲେ। ତାପରେ ବିଜୟ ତାଙ୍କୁ ପଚାରିଲେ, ସାର୍, ଆପଣ ଜଣେ ବଡ଼ ଅଧ୍ୟାପକ, ବଡ଼ ପ୍ରଫେସର ମଧ୍ୟ, ଆପଣ କାହିଁକି ଚାଷ କାମ କରୁଛନ୍ତି? ଆପଣ ଚାହିଁଲେ ତ ରାଜା ଭଳିଆ ଜୀବନ ଅତିବାହିତ କରିପାରିବେ। ପ୍ରଫେସର ଜଣକ କହିଲେ, ନା ନା, ସେମିତି କିଛି ନୁହେଁ। ମୁଁ ସୋମବାରରୁ ଶନିବାର ଯାଏଁ ଅଧ୍ୟାପକ କାର୍ଯ୍ୟ କଲି। ରବିବାର ଦିନ ହେଉଛି ଗୋଟିଏ ଦିନ ଫାଙ୍କା। କାହିଁକି ମୁଁ ଘରେ ବସିବି, ନିଜକୁ ଅଳସୁଆରେ ପରିଣତ କରିବି? ସେଥିପାଇଁ ମୁଁ ଚାଷ କାମ କରୁଅଛି। ଏହାପରେ ସେ ଦୁଇ ଜଣ ସେଠାରୁ ପୁଣି ଫେରି ଆସିଲେ। ଏମିତି ରାସ୍ତାରେ ଚାଲିଥାନ୍ତି, ହଠାତ୍ ତାଙ୍କର ନଜର ପଡ଼ିଲା ଜଣେ ବୃଦ୍ଧ ବ୍ୟକ୍ତିଟିଏ, ଯିଏକି ନିଜ ଘରର କାନ୍ଥ କାନ୍ଥୁଥାନ୍ତି, ସିମେଣ୍ଟରେ ଇଟା ବସଉଥାନ୍ତି। ତାପରେ ଲୁଇସ୍ ସେଠାକୁ ଗଲେ ଏବଂ ତାଙ୍କୁ ପ୍ରଣାମ ଜଣାଇଲେ। ତାପରେ ବିଜୟ କହିଲେ, ଲୁଇସ୍, ତମେ କାହିଁକି ଏ ବୃଦ୍ଧ ବ୍ୟକ୍ତିଙ୍କୁ ପ୍ରଣାମ ଜଣାଇଲ? ତାପରେ ଲୁଇସ୍ କହିଲେ, ଏ ହେଉଛନ୍ତି ମୋର ପ୍ରାଥମିକ ଶିକ୍ଷକ। ଏହି ସାର୍ଙ୍କ ପାଖରୁ ମୁଁ ପାଠ ପଢ଼ି ଆଜି ଆମେରିକାରେ ଏତେ ବଡ଼ ଡକ୍ଟରଟିଏ ହୋଇପାରିଛି। ତାପରେ ବିଜୟ ସେଇ ସାର୍ଙ୍କୁ ମଧ୍ୟ ପ୍ରଣାମ ଜଣାଇଲେ। ତାପରେ ସେ ସାର୍ଙ୍କୁ ପଚାରିଲେ, ସାର୍, ଆପଣ ତ ଅବସର ନେଇ ସାରିଲେଣି। ଆପଣଙ୍କର ବୟସ 70ରୁ 75 ଭିତରେ ହେବ। ଆପଣ କାହିଁକି ବୃଦ୍ଧ କାଳରେ ଏତେ କଠିନ ପରିଶ୍ରମ କରୁଛନ୍ତି, ଯାହାକି ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ମଧ୍ୟ ହୋଇପାରେ? ତାପରେ ସେଇଠି ସେ ଶିକ୍ଷକ ଜଣଙ୍କ କହୁଛନ୍ତି ସବୁଠାରୁ ମହାନ କଥା ଯେ ହେଉଛି, କର୍ମ ହେଉଛି ଭଗବାନ। ମଣିଷ ଯଦି କାମ ନ କରିବ, ଖାଇବା ପାଇଁ ପାଇବ ନାହିଁ। ଆମେ ଯେତେବେଳେ ଶିକ୍ଷକତା କରୁଥିଲୁ, ସେତେବେଳେ ଶିକ୍ଷକ ଯେଉଁ କାର୍ଯ୍ୟ କରନ୍ତି ସେଇ କାର୍ଯ୍ୟରେ ଲିପ୍ତ ଥିଲୁ। ଅବସର ସମୟ ପାଇଲେ ଆମେ ଚାଷ କାମ କରୁଥିଲୁ, ଛୋଟ ବଡ଼ ଦୋକାନ ମଧ୍ୟ କରିଥିଲୁ। ଏବେ ଅବସର ନେଇସାରିଛୁ, ତେଣୁ ମୋ ଦ୍ୱାରା ମୁଁ ଜଣେ ଭଲ ମିସ୍ତ୍ରୀ ମଧ୍ୟ ହୋଇପାରିଛି। ଅବସର ପରେ ମୁଁ ଜଣେ ଭଲ ମିସ୍ତ୍ରୀଟିଏ ହୋଇପାରିଛି। ତେଣୁ ମୁଁ ପକ୍କା କାମ କରୁଅଛି। କାରଣ ଆମେରିକାରେ ଗୋଟିଏ କଥା ଅଛି ଯେ ଯଦି ଆମେ କାମ ନ କରିବା, ତାହେଲେ ଖାଇବାକୁ ପାଇବା ନାହିଁ। ଏଠାରେ କୌଣସି ଲୋକ ଅନ୍ଧବିଶ୍ୱାସକୁ, ଦେବାଦେବୀଙ୍କୁ ବିଶ୍ୱାସ କରନ୍ତି ନାହିଁ ଯେ ଆମେ ଠାକୁରଙ୍କୁ ପୂଜା କଲେ ସେ ଆମ ଉପରେ ସନ୍ତୁଷ୍ଟ ହୋଇ ଅନେକ ଅର୍ଥ ଦାନ କରିବେ। ଆମେ ସେ ଭଳିଆ ନୀତିରେ ବିଶ୍ୱାସ କରୁନାହୁଁ। ଆମେ କେବଳ କାମ ଉପରେ ବିଶ୍ୱାସ କରୁ, କର୍ମ ଉପରେ ବିଶ୍ୱାସ କରୁ। ତାପରେ ବିଜୟ କହିଲା, ସାର୍, ଆପଣଙ୍କ ଦେଶରେ ବହୁତ ଭଲ ପ୍ରଥାଟିଏ ପରିଚାଳିତ ହେଉଅଛି, କିନ୍ତୁ ଭାରତରେ ସେଭଳି ନାହିଁ। ଭାରତରେ ଅନେକ ଅନ୍ଧବିଶ୍ୱାସ ରହିଛି। ଯେଉଁ ଲୋକ ଥରେ ଉଚ୍ଚ ପଦରେ ଅଧିଷ୍ଠିତ ହୋଇଗଲା, ସେ ଗରିବ ଲୋକମାନଙ୍କୁ ନୀଚ ଦୃଷ୍ଟିରେ ଦେଖିଲା। ସେ ତାର କୌଳିକ ବୃତ୍ତିକୁ ଛାଡ଼ିଲା। ତା ଦ୍ୱାରା ଯେଉଁ କାର୍ଯ୍ୟ ସମ୍ଭବ ହୋଇପାରୁଥିଲା, ସେ କାର୍ଯ୍ୟକୁ ସେ ଭୁଲିବାକୁ ଲାଗିଲା। କେବଳ ରାଜକୀୟ ଉଆସରେ ଜୀବନ ଅତିବାହିତ କଲା ଏବଂ ଶେଷରେ ବିଭିନ୍ନ ଦୁରାରୋଗ୍ୟରେ ପୀଡ଼ିତ ହୋଇ ମୃତ୍ୟୁବରଣ କଲେ। ଏଇଭଳି ଭାରତରେ ଚାଲୁଅଛି, କିନ୍ତୁ ଆମେରିକାରେ ସେଭଳି ନାହିଁ। ତାପରେ ସେଇଠି ଲୁଇସ୍ କହୁଛନ୍ତି ଯେ ସାଙ୍ଗ, ମୁଁ ତୋତେ ସେଦିନ ପଚାରିଥିଲି ଭାରତ ଓ ଆମେରିକା ମଧ୍ୟରେ ପାର୍ଥକ୍ୟ କ'ଣ? ଏଇଟା ହେଉଛି ସେଇ ପାର୍ଥକ୍ୟ। କର୍ମ ହେଉଛି ପାର୍ଥକ୍ୟ। ଭାରତରେ କର୍ମ ଉପରେ ବିଶ୍ୱାସ କରନ୍ତି ନାହିଁ। କର୍ମକୁ ଲୋକମାନେ ନିଜ କର୍ମକୁ ଠକାନ୍ତି, କିନ୍ତୁ ଆମେରିକାରେ ତାହା ନୁହେଁ। କର୍ମକୁ କର୍ମ ଭଳିଆ ବ୍ୟବହାର କରନ୍ତି। ସେଥିପାଇଁ ଭାରତ ଠାରୁ ଆମେରିକା ବହୁତ ଗୁଣରେ ଉନ୍ନତ। ଏତିକିରେ କାହାଣୀଟି ଶେଷ ହେଲା। ଆଶା କରୁଛି ଆପଣମାନେ କାହାଣୀଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଶୁଣିବେ, ହୃଦୟଙ୍ଗମ କରିବେ, ବୁଝିବେ, ଉପଲବ୍ଧି କରିବେ। ଆପଣ ଯଦି ଶିକ୍ଷାଦାନ କରୁଥାନ୍ତି, ତାହେଲେ ପିଲାମାନଙ୍କୁ ମଧ୍ୟ ଏହି କାହାଣୀ ଶୁଣେଇବେ। ରହୁଛି, ଜୟ ବଜରଙ୍ଗ ବାଲି।